ଓଡିଶାଟିଭି ଦେଖିବା। ନରେନ୍ଦ୍ର ମୋଦି ଆଜି ପାଖାପାଖି 8:30 ସମୟରେ 8:30-8:30 ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇକ ବିଦ୍ରୋହରେ ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତାଙ୍କର ପରିବାରବର୍ଗଙ୍କୁ ଭେଟି ସମ୍ବର୍ଦ୍ଧିତ କରିଛନ୍ତି। ଆପଣମାନେ ତାର ତାଜା ଚିତ୍ର ବି ଦେଖୁଥିଲେ। ତେବେ ବକ୍ସି ଜଗବନ୍ଧୁଙ୍କର ଦାୟଦ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଝିଆରୀ ଉପାସନା ଖୋର୍ଦ୍ଧା, ତାପଙ୍ଗଗଡ଼ର ସାମନ୍ତ ମାଧବ ଚନ୍ଦ୍ର, ରାଉତରାୟଙ୍କର ଦାୟଦ ବିଚିତ୍ରାନନ୍ଦ ରାଉତରାୟ, ଲକ୍ଷ୍ମଣ ନାୟକଙ୍କର ଦାୟଦ ପୁରୀର ଚନ୍ଦନ ହଜୁରୀ ଚାକି ଖୁଣ୍ଟିଆ, ଖୋର୍ଦ୍ଧାର ପିଣ୍ଡିକେ ବାହୁ ବଳେନ୍ଦ୍ର, ବାଣପୁରର ଦୀନବନ୍ଧୁ ସାମନ୍ତରାୟ ମହାପାତ୍ରଙ୍କର ଦାୟଦଙ୍କୁ ଆଜି ସମ୍ବର୍ଦ୍ଧନା କରିଛନ୍ତି ରାଜଭବନରେ ନରେନ୍ଦ୍ର ମୋଦି। ଆପଣମାନେ ତାର ଚିତ୍ର ମଧ୍ୟ ଦେଖୁଥିଲେ। ତେବେ ମୋଦିଙ୍କ ହାତରୁ ମାନପତ୍ର ନେଇଛନ୍ତି 16 ଜଣ ସଂଗ୍ରାମୀଙ୍କର ଦାୟଦ। ଏବଂ ଏହି ଅବସରରେ ଓଡ଼ିଶାର ଭାବାବେଗ ସହିତ ଜଡ଼ିତ ସଂସ୍କୃତି ଏବଂ ପରମ୍ପରାକୁ ଆଗକୁ ଆଣି ଗୋଟି ଚଳାଇବାକୁ ପ୍ରୟାସ କରିଛି ବିଜେପି ବୋଲି ମଧ୍ୟ କହିପାରିବା। ବୀର ସଂଗ୍ରାମୀଙ୍କର ତ୍ୟାଗ ଏବଂ ବଳିଦାନକୁ ରାଷ୍ଟ୍ରୀୟ ସ୍ୱୀକୃତି ଦେବା ପାଇଁ ବିଜେପିର ଏଇଟା ଗୋଟେ ଯୋଜନା। ଏବଂ ପୂର୍ବରୁ ବି ଆପଣଙ୍କୁ ମନେଥିବ ପାଇକ ବିଦ୍ରୋହର 200 ବର୍ଷ ପାଳନ ଅବସରରେ ଏଥର କେନ୍ଦ୍ର ବଜେଟ୍ରେ ବ୍ୟୟ ବରାଦ ବି କରାଯାଇଛି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଖୋର୍ଦ୍ଧାଠାରୁ ଆରମ୍ଭ କରି ମାଲକାନଗିରିର ବୀର ସଂଗ୍ରାମୀଙ୍କର ଦାୟାଦଙ୍କ ସହିତ ଭାବର ଆଦାନ ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମରେ ଆଜି ସକାଳୁ ଏହି ଜିନିଷ ସେ କରିଛନ୍ତି। ଏ ଅବସରରେ ସେ ଅଭିଭାଷଣ ମଧ୍ୟ ଦେଇଥିଲେ, କିଛିଟା କଥା ମଧ୍ୟ କହିଥିଲେ। ତେବେ ଆଜି ଗୌରବମୟ ଭାବରେ ଇତିହାସକୁ ସ୍ମରଣ କରାଯାଇଛି ବୋଲି ସେ କହିଛନ୍ତି। ଶହୀଦଙ୍କର ପରିବାରକୁ ଭେଟିବାର ସୌଭାଗ୍ୟ ତାଙ୍କୁ ମିଳିଛି ବୋଲି କହିଛନ୍ତି। ଇତିହାସ ସହିତ ନିଜକୁ ଯୋଡ଼ି ରଖିବା କଥା ଏବଂ ଦେଶର ପାଖାପାଖି 50 ପ୍ରମୁଖ ସ୍ଥାନରେ ଯେଉଁ ଜନଜାତି ଲୋକ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ତାକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରାଯାଉଛି ଏବଂ ଓଡ଼ିଶା ମଧ୍ୟ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଓଡ଼ିଶାର ଜନଜାତି ମଧ୍ୟ ଏହି ସଂଗ୍ରାମରେ ଅଗ୍ରଣୀ ଭୂମିକା ନେଇଥିଲେ ବୋଲି ସେ କହିଛନ୍ତି। ତେବେ ଆଗାମୀ ପିଢ଼ି କିଭଳି ଭାବରେ କଥା ମନେ ରଖିବେ ସେ ନେଇ ବି ପ୍ରୟାସ କରାଯାଉଛି ବୋଲି ମୋଦି କହିଥିଲେ। ତେବେ ରାଜଭବନରେ ସମ୍ମାନିତ କରିଲା ପରେ କ'ଣ ମୋଦି ତାଙ୍କର ଅଭିଭାଷଣ ରଖିଛନ୍ତି, କ'ଣ କହିଛନ୍ତି ଶୁଣନ୍ତୁ। कि इतिहास के इस महान बलिदान की गाथाओं को बनाने में जिनके पूर्वजों ने प्राण की बाजी लगा दी, उन परिवारजनों के दर्शन करने का सौभाग्य मिला है। दुर्भाग्य से हमारे देश में आजादी के इतने बड़े संग्राम को कुछ ही वर्षों में सीमित कर दिया गया, कुछ ही परिवारों में सीमित कर दिया गया, कुछ ही घटनाओं में सीमित कर दिया गया, जबकि भारत की आजादी का आंदोलन जन जन का आंदोलन था, त्याग और बलिदान की घटनाओं से भरा हुआ आंदोलन था। लगातार 700-800 साल तक बलिदान की श्रृंखला चली थी। भारत जैसे स्वाभिमानी देश के लिए आवश्यक है कि हम उन सारी घटनाओं का स्मरण करें। मैं फिर एक बार अपने आप को बहुत भाग्यशाली मानता हूं, आप सबके आशीर्वाद बने रहे। आपके पूर्वजों के त्याग और तपस्या के अनुकूल 2022 में जब आजादी के 75 साल मनाएंगे, देश को उस दिशा में उनके सपनों वाला देश बनाने के लिए हम भरपूर प्रयास करें। आप सबको मेरी तरफ से जय जगन्नाथ। ତେବେ ଇଏ ତ ଥିଲା ମୋଦିଙ୍କର ଅଭିଭାଷଣ ସିଧାସଳଖ ରାଜଭବନରୁ। ତେବେ ଦର୍ଶକ ବନ୍ଧୁ, ରାଜଭବନରେ କାର୍ଯ୍ୟକ୍ରମ ସାରିବା ପରେ ମୋଦିଙ୍କର ଗାଡ଼ି ବାହାରିଥିଲା ଲିଙ୍ଗରାଜ ମନ୍ଦିର ପାଖକୁ, କାରଣ ଠାକୁର ଦର୍ଶନ ତାଙ୍କର କାର୍ଯ୍ୟକ୍ରମର ଗୋଟେ ଅଂଶ ଥିଲା। ତେବେ ତା ପୂର୍ବରୁ ଟିକିନିକି ଅପଡେଟ୍ରେ ଆପଣମାନେ ଦେଖୁଥିଲେ ଯେ କିଭଳି ଭାବରେ ବିରାଟ ଶୋଭାଯାତ୍ରା କରାଯାଇଥିଲା ଏବଂ ମୋଦିମୟ ହୋଇ ଉଠିଥିଲା ପୁରା ପରିବେଶ। ତାପରେ ମୋଦିଙ୍କର ଗାଡ଼ି ଆସି ପହଞ୍ଚିଥିଲା, ଯେଉଁଥିରେ କି ଫୁଲ ଦେଇ ତାଙ୍କୁ ସ୍ୱାଗତ କରାଯାଇଥିଲା। ବରିଷ୍ଠ ବିଜେପି ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ମୋଦିଙ୍କୁ ସ୍ୱାଗତ ଜଣାଇବା ପାଇଁ, ଲୋକଙ୍କର ମଧ୍ୟ ପ୍ରବଳ ଭିଡ଼ ଲାଗିଥିଲା। ତେବେ ତାପରେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ହେଲା ମୋଦି ମନ୍ଦିର ଭିତରକୁ ପ୍ରବେଶ କରିବାର ଚିତ୍ର, ଆମେ ଆପଣଙ୍କୁ ଟିକିନିକି ଅପଡେଟ୍ ମଧ୍ୟ ଦେଉଥିଲୁ। ତେବେ ମନ୍ଦିର ଭିତରେ ସ୍ଥାନ ଗଣେଶ ହଉ ବା ବଡ଼ ଗଣେଶ ମନ୍ଦିର ବି ସେ ପରିଦର୍ଶନ କରିଥିଲେ, ମା' ପାର୍ବତୀଙ୍କର ମନ୍ଦିର ବି ବୁଲି ଦେଖିଥିଲେ, ବେଢ଼ା ପରିକ୍ରମା ବି କରାଯାଇଥିଲା।
तेरे जेतेबेले से बेढ़ा परिक्रमा करुथले सेतेबेले मंत्र उच्चारण करी मोदी को निया जाउथला पाखापाखी पालिया पूजकों ठारु आरंभ करी तीन निजोगर कर्मकर्ता ठारु नै मंदिर सेवायत समस्त समय उपस्थित थिले एवं जणे गाइड मध्य थिले जे कि मोदी को जहाँ रही ऐतिह परंपरा से मंदिर से नहीं टिकिनिखि खबर दौले अवगत कराते केवल से नुहति केन्द्रमंत्री धर्मेन्द्र प्रधान पाखे मंदिर परिक्रमा करार चित्र बर्तमान टीवी देखिपुट।